ପିଲାକୁ ଯିଏ ବାହା ହବା ଲାଗି ହୁଙ୍କୁ ହୁଙ୍କୁ ତାଙ୍କୁ ପଚାରିବ WIFE ୱାଇଫି ଫୁଲ୍ ଫର୍ମ କ'ଣ, ସିଏ କହିବେ ୱଣ୍ଡରଫୁଲ୍ ଇନ୍ଷ୍ଟ୍ରୁମେଣ୍ଟ ଫର୍ ଏନ୍ଜୟମେଣ୍ଟ। ଯେଉଁଗୁଡ଼ା ବାହା ହେଇକି 5 ବର୍ଷ ପଳେଇଲାଣି ତାକୁ ପଚାରିବ WIFE ୱାଇଫି ଫୁଲ୍ ଫର୍ମ କ'ଣ, ସିଏ କହିବେ ୱିଦାଉଟ୍ ଇନଫର୍ମେସନ୍ ଫାଇଟିଂ ଏଭ୍ରି ଟାଇମ୍। ଯାଉଛି ଧରା ଯାଉ ଜଣେ ଭାତ ସବୁଦିନ ଖାଉଛି, ସିଏ 15 ଦିନ ଖାଇଲା ପରେ ବିରକ୍ତ ହେଇଯିବା ସବୁଦିନ ଭାତ କ'ଣ, ଗୋଟେ କହୁନ ଚୁଡ଼ା ଗଜା, କହୁଦିନ ରୁଟି, କହୁଦିନ ଉପମା। ଏଇଟାକୁ ସ୍ୱାମୀ ସ୍ତ୍ରୀ ତାଙ୍କର ଲାଇଫ୍ ଷ୍ଟାଇଲ୍ କି କରିଦେଲେଣି। ସ୍ୱାମୀ ବାହାଘର 5 ବର୍ଷ ପରେ କହୁଛି ସଳା ସବୁଦିନ ସେଇ ଗୋଟେ ସ୍ତ୍ରୀ କ'ଣ, କିଏ ଗୋଟେ ଶାଢ଼ୀ ହିସାବ ଥାନ୍ତା, କିଏ ଗୋଟେ ଅଫିସିଆଲ ଥାନ୍ତା, ଇଏ ଇଏ ଭାଉଜ ଗୁଡ଼ା ବି ଭାରି ଚାଲିଲା କି ସିଏ ଜାଣିଛନ୍ତି ଇଏ ଶାଳା ଯୋଉ ଅଫିସ ଗଲା ଆଜି 10ଟା ବେଳେ ଯାଇଛି ମାନେ 7ଟା ପୂର୍ବରୁ ଆସିବନି ମୋତେ ରାଗୁଛି। ତେଣୁ ସିଏ କ'ଣ କରୁଛନ୍ତି ଫେସବୁକ୍ ଇନଷ୍ଟା ଆଣିକି ଆଗେ ହାଇ ହ୍ୟାଲୋ କେଉଁଠି ଘର ଆସ ତମ ସ୍ୱାମୀ ମୋର ଇଏ ନାହିଁ ଆସ ନମ୍ବର ତାପରେ ବାଥରୁମ୍ ଫଟୋ ଭିଡ଼ିଓ। ବର୍ତ୍ତମାନ ଏଇ ଯେଉଁ ରୋଗଟା ସ୍ୱାଇନ୍ ଫ୍ଲୁ କରୋନା ଠାରୁ ବେଶୀ ଜୋର ମାରିଛି। ଆମେ ଭିତରେ 2-3 ଥର ବେଲା ବାଡ଼ି ଡେଗିଛି କାଠ ପଳିଆ ଖାଇଗଲା ପରେ ସ୍ତ୍ରୀ ପାଖରୁ ସାଇଟିଛି ଶଳା ବରବାଦ ହେଇଗଲା ଲାଇଫ୍। ସ୍ତ୍ରୀ
कोंटा मारे ला आ कोंटा स्वामी कोसे परे देखी की चलो देखी ए जो धाई जाउतला कोंटा चुमा काई करे चुइंग मरे मीठा ना सेई स्वामी स्त्री बाहागर 3 वर्ष परे स्वामी आगे आगे जाउ त मु होई मिदी सला बाहु मोबाइल केलिबु एका टिके अपेक्षा करथानी बेटर मॉडल पाई जानी सला छी जत्ते बेले गेरे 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 स्त्री ता पछ पछ छी सला मदुआ देली कोई देगी पळी आउती मु मो घरे खाउ नथिन ना सुन नथिन छी एई एक्सप्रेशन ले बाहागर 3 वर्ष परे स्वामी आगे स्त्री पछ रे स्त्री मारिला कोंटा आ स्वामी फर्स्ट वर्ष जिमिति डबल डिस्पेक्ट छी मिदी भाउज शुई पड़ी घुंग
ଦେଖିଲି ରାତି ସାଢେ ଗୋଟେ ବେଳେ ଭାଇ ଗୋଟେ ବହି ପଢୁଥିଲେ ରଖିଲେ ତାକୁ ଚାହିଁଲେ ଟୋକା ଭାଇ ଗଲେ ସେଠି ଗୋଟେ ଫ୍ରିଜ ତାଙ୍କର ଫ୍ରିଜ ଖୋଲିଲେ ଗୋଟେ ପ୍ଲେଟ ନେଇକି ଚାରିଟା ରୁଟି ଟିକେ ଡାଲମା ଥିଲା ଆଉ ଗୋଟେ ରସଗୋଲାଟେ ଏମିତି ନେଇକି ସେ ଟୋକା ପାଖକୁ ଆଇଲେ ହେଲେ ଧନ କିଏ ଚାରି ପାଞ୍ଚଟା ଖଣ୍ଡେ ଗୀତ ହେଇଯାଉ ମୁଁ ପୁଣି ଆସୁଛି।